ନମସ୍କାର ଆପଣ ସମସ୍ତଙ୍କୁ TBC ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି, ବା ଗୋଟିଏ ତାବିଜ ବିଷୟରେ କହିବାକୁ ଯାଉଛି। ଯେଉଁ ତାବିଜ ଆପଣ ବ୍ୟବହାର କଲେ କୌଣସି ଝିଅ ଯଦି ଆପଣଙ୍କୁ ରୋଷିକି ଚାଲିଯାଇଛି, କିମ୍ବା ଆପଣଙ୍କ ସହିତ ଝଗଡ଼ା କରିକି ଚାଲିଯାଇଛି, କିମ୍ବା କୌଣସି ସ୍ତ୍ରୀ ସହିତ ଆପଣଙ୍କ ସମ୍ପର୍କ ଥିଲା, କିମ୍ବା ନିଜ ସ୍ତ୍ରୀ ଆପଣଙ୍କ ସହିତ ଝଗଡ଼ା କରିକି ଚାଲିଯାଇଛି, ପୁଣି ଫେରି ପାଇବାକୁ ଚାହୁଁଛନ୍ତି, କିମ୍ବା କୌଣସି ଝିଅକୁ ପ୍ରେମ କରୁଛନ୍ତି ଏବଂ ସେହି ବ୍ୟକ୍ତିଟି ଛାଡ଼ିକି ଚାଲିଯାଇଛି ପୁଣି ଫେରି ପାଇବାକୁ ଚାହୁଁଛନ୍ତି, କିମ୍ବା କୌଣସି ଅଫିସରେ କାମ କରୁଛନ୍ତି ଏବଂ ସେହି ଅଫିସରେ ଆପଣଙ୍କର କଥା କିଏ ମଧ୍ୟ ଶୁଣୁନାହିଁ, କିମ୍ବା ଆପଣ ଗୋଟିଏ ଲୋକ ଏବଂ ଆପଣଙ୍କ ପଛରେ କେତେ ଗୁଡ଼ିଏ ଶତ୍ରୁ ପଡ଼ିଯାଇଛନ୍ତି ଏବଂ ସେହି ଶତ୍ରୁକୁ ମିତ୍ରତା ବା ଆପଣଙ୍କର ହ୍ୟାଣ୍ଡସେକ୍ କରୁ ବୋଲି ଚାହୁଁଛନ୍ତି, କିମ୍ବା ଆପଣ କୌଣସି ବେପାର କରୁଛନ୍ତି ଏବଂ ଆପଣଙ୍କ ବେପାରରେ ପୁରା ମାନ୍ଦା ଚାଲୁଛି ଏବଂ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଏହି ତାବିଜ ଆପଣ ବ୍ୟବହାର କରିପାରିବେ। ଏହି ତାବିଜ ସାହାଯ୍ୟରେ ସବୁକିଛି ଆପଣଙ୍କର ସବୁକିଛି ଏହି ପ୍ରୋବ୍ଲେମ୍ର ସଲ୍ଭ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର, ତାହେଲେ ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ତାବିଜଟିକୁ ନିଶ୍ଚୟ ଅର୍ଡ଼ର ମଧ୍ୟ କରନ୍ତୁ। ଏହା କେଉଁମାନଙ୍କ ପାଇଁ ନା, ଯେଉଁମାନେ ନିଜେ କିଛି ବଶିକଣ କିମ୍ବା ମୋହିନୀ କୌଣସି କାର୍ଯ୍ୟ କରିପାରୁନାହାନ୍ତି, ତାଙ୍କ ପାଇଁ ଏହି ତାବିଜ ବ୍ୟବହାର ପାଇଁ କୁହାଯାଇଛି। ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଛି ଏହିସବୁ କିଛି କାମ ହେବ ବୋଲି ଲାଗୁଛି, ତାହେଲେ ତାବିଜଟିକୁ ଆପଣମାନେ ଅର୍ଡ଼ର ମଧ୍ୟ କରିପାରିବେ। ତାବିଜ ବିଷୟରେ ତ ଆପଣ ସମସ୍ତଙ୍କୁ ଜଣାଇଦେଲି, କିନ୍ତୁ ଆପଣ କେମିତି ପାଇପାରିବେ ଏବଂ କେମିତି ଅର୍ଡ଼ର କରିପାରିବେ ସେହି ବିଷୟରେ ମୁଁ ଏବେ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଆମକୁ କଲ୍ କରିବେ ଏବଂ ଆମଠାରୁ ଆପଣ ଆକାଉଣ୍ଟ ନମ୍ବର କିମ୍ବା ଫୋନ୍ପେ ନମ୍ବର କିମ୍ବା ଗୁଗୁଲ୍ ପେ ନମ୍ବର କିମ୍ବା ପେଟିଏମ୍ ନମ୍ବର ଆପଣ ନେଇଯିବେ। ତାହାପରେ ସେହି ନମ୍ବରରେ ଆପଣ ପେମେଣ୍ଟ କରିବେ। ତାହାପରେ ଆପଣ କ'ଣ କରିବେ, ଆପଣ ନିଜର ଆଡ୍ରେସ୍ ଆମକୁ ମେସେଜ୍ କରିବେ, କିମ୍ବା ଫୋନ୍ପେରେ ଚାଟିଂରେ ମଧ୍ୟ ମେସେଜ୍ କରିବେ, କିମ୍ବା ହ୍ୱାଟ୍ସଆପ୍ରେ ବି କରିପାରିବେ। ତାହାପରେ ଆପଣ ଆଡ୍ରେସ୍ ଦେଲା ପରେ ମାତ୍ର 8 ଦିନ ଭିତରେ ହିଁ ଆପଣଙ୍କୁ ତାବିଜଟା ପହଞ୍ଚିଯିବ। କିନ୍ତୁ ଏତିକି କହିବାକୁ ଚାହୁଁଛି, ଯେଉଁମାନଙ୍କର ବିଶ୍ୱାସ ଅଛି ଏବଂ ଭରସା ଅଛି, 7-8 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିପାରିବେ ଏବଂ ଆମକୁ ଆପଣ ପେମେଣ୍ଟ କରିପାରିବେ, ତାହେଲେ ହିଁ ଆପଣ ଆମ ସହିତ କଣ୍ଟାକ୍ଟ କରିକି ତାବିଜଟିକୁ ଅର୍ଡ଼ର ମଧ୍ୟ କରିପାରିବେ। ତାବିଜ ଦ୍ୱାରା ପ୍ରେମ ସମସ୍ୟା, ଚାକିରି ସମସ୍ୟା, ଗ୍ରହ ସମସ୍ୟା, ବାସ୍ତୁଦୋଷ, ଅନେକ କିଛି ସବୁକିଛି ଆପଣ ନିଶ୍ଚୟ ସଲ୍ଭ ମଧ୍ୟ କରିପାରିବେ। ସ୍ତ୍ରୀ ବଶିକଣ, ସ୍ୱାମୀ ବଶିକଣ, ସବୁକିଛି ଯାହାକି ଆପଣ କୌଣସି ବିବାହ ହୋଇଛନ୍ତି, ଆପଣ ନିଜେ ସ୍ତ୍ରୀ ଏବଂ ଆପଣଙ୍କ କଥା କିଏ ବି ଶୁଣୁନାହାନ୍ତି, କିମ୍ବା ଆପଣ ଗୋଟିଏ ସ୍ତ୍ରୀ ଏବଂ ଆପଣଙ୍କ ସ୍ୱାମୀ ଅନ୍ୟ ସ୍ତ୍ରୀ ପ୍ରତି ଆକର୍ଷିତ ହେଉଛନ୍ତି, ଏହି ତାବିଜ ଆପଣ ନିଜେ ଧାରଣ କଲା ପରେ ଆପଣଙ୍କ ସ୍ୱାମୀ ଆପଣଙ୍କ ଠାରେ ବଶିକଣ ହୋଇଯିବେ ଏବଂ ଆପଣ ଯାହା କହିବେ ସେ ମାନିବାକୁ ଲାଗିବେ, ଆଉ ସେ ସ୍ତ୍ରୀ ସହିତ କିଛି ମଧ୍ୟ ସମ୍ପର୍କ ରଖିବେ ନାହିଁ, ଯାହାକୁ ସେମାନେ ଅଲଗା ପ୍ରତି ଭଲ ପାଉଥିବେ କିମ୍ବା ଅଲଗା ପ୍ରତି ସ୍ତ୍ରୀ ଆକର୍ଷିତ ହେଉଥିବେ, ସେ ତାକୁ ଛାଡ଼ିକି ଆପଣଙ୍କ ପ୍ରତି ହିଁ ଆକର୍ଷିତ ହୋଇଯିବେ। ଏବଂ ଆପଣ ଯଦି ଏହି ତାବିଜ ନେବାକୁ ଚାହୁଁଛନ୍ତି, ତାବିଜଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଏହି ନମ୍ବର ସହିତ କଣ୍ଟାକ୍ଟ କରିକି ଅର୍ଡ଼ର ମଧ୍ୟ କରିପାରିବେ। ଏହା ଯେଉଁମାନଙ୍କର ବିଶ୍ୱାସ ଅଛି ସେମାନଙ୍କ ପାଇଁ ହିଁ ଏହି ଭିଡ଼ିଓଟି ଅପଲୋଡ଼ ହୋଇଛି ଏବଂ ଯଦି ଏହି ଭିଡ଼ିଓଠୁ ଆପଣ ଏହି ତାବିଜ ନେବାକୁ ଚାହୁଁଛନ୍ତି, ନିଶ୍ଚୟ ଆପଣ ଏହି ନମ୍ବରରେ କଲ୍ କରିକି ଅର୍ଡ଼ର ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଏହି ତାବିଜ ନିଶ୍ଚୟ ଭାବରେ ଦରକାର, ତାହେଲେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ଯଦି ଆପଣ କଲ୍ କରିଥିବେ, ମୁଁ ଯଦି କଲ୍ ରିସିଭ୍ କରିପାରିବି ନାହିଁ, ତାହେଲେ ଆପଣ କିଛି ସମୟ ଛାଡ଼ିକି ନିଶ୍ଚୟ କଲ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡ, ମୋ କଥାଟି ଆପଣ ଠିକ୍ ଭାବରେ ବୁଝିଯାଇଥିବେ। ତ ଫ୍ରେଣ୍ଡ, ଆଜି ତ ସମୟ ହୋଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।